ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଧବଳପୁର ପଞ୍ଚାୟତ 11ଟି ୱାର୍ଡକୁ ନେଇ ଗଠିତ। କିଛି ଦିନ ହେଲା ସରପଞ୍ଚ ପ୍ରମୋଦ ପ୍ରଧାନଙ୍କ ବିରୁଦ୍ଧରେ 10 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା ଫେରାଦ ଦେବା ସହ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନିମନ୍ତେ ଦାବି କରି ଆସୁଛନ୍ତି। ଏ ଦିଗରେ ରେଜିଷ୍ଟ୍ରେର ଯୋଗେ ଏକ ଦାବିପତ୍ର ଭଞ୍ଜନଗର ଉପଜିଲ୍ଲାପାଳ ଜିଲ୍ଲା ପଞ୍ଚାୟତ ଅଧିକାରୀ ଗଞ୍ଜାମକୁ ଜଣାଇଛନ୍ତି। ଉକ୍ତ 10 ଜଣ ଗତ 7 ଅକ୍ଟୋବରରେ କାଳୁଆ ମନ୍ଦିରରେ ଏକ ବୈଠକ କରି ସରପଞ୍ଚ ଶ୍ରୀ ପ୍ରଧାନଙ୍କ ବିରୁଦ୍ଧରେ ମନମୁଖୀ କାର୍ଯ୍ୟ କରିବା, ହିତାଧିକାରୀ ଚୟନରେ ପାତର ଅନ୍ତର ନୀତି ଅବଲମ୍ବନ କରିବା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ଗାଈ ଗୁହାଳ ଏଭଳି ଚୟନରେ ଦୁର୍ନୀତି କରିବା ଅଭିଯୋଗରେ ଗତ 22 ତାରିଖରେ ସ୍ୱପ୍ନେଶ୍ୱର ମନ୍ଦିରରେ ବୈଠକ ବସି ତାଙ୍କୁ ବରଖାସ୍ତ କରିବା ଅଭିଯୋଗରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କୁ ଡାକ ଯୋଗେ ଚିଠି ପଠାଇଛନ୍ତି। ମଙ୍ଗଳବାର ଦିନ ଶେରଗଡ଼ ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ରଙ୍କୁ ଭେଟି ସରପଞ୍ଚଙ୍କ କାର୍ଯ୍ୟାଳୟ ବିରୁଦ୍ଧରେ ମତ ପ୍ରଦାନ କରିଥିଲେ। ଉକ୍ତ ସମୟରେ ଶେରଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରଞ୍ଜନ କୁମାର ସାହୁ, ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାବୁଲା କୁମାର ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ପାତ୍ର, ହୀନ ବେହେରା, ସୀମାଞ୍ଚଳ ପ୍ରଧାନ ପ୍ରମୁଖ ନେତା ଉପସ୍ଥିତ ରହିଥିଲେ। ବ୍ଲକର ନେତାମାନେ ୱାର୍ଡ ସଭ୍ୟଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।